ନବରଙ୍ଗପୁର ପରେ ପୁରୀରେ ଦ୍ୱିତୀୟ ବୃହତ ହାଇଜେନିକ ଫିସ୍ ମାର୍ଟ। ଗୋଟିଏ ସ୍ଥାନରେ ଏକାଠି ପାଇବେ ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି। କେବଳ ସେତିକି ନୁହେଁ, ଭଳିକି ଭଳି ମଧୁର ଲୁଣି ମାଛ ବି ଉପଲବ୍ଧ। ଅତ୍ୟାଧୁନିକ ଏସି ମଲ୍ରେ ସ୍ୱାସ୍ଥ୍ୟକର ପରିବେଶରେ ବିକ୍ରି ହେବ ଜିନିଷ। ଗ୍ରାହକଙ୍କ ମନ ପସନ୍ଦର ଜିନିଷ ମିଳିବା ସହ ମତ୍ସ୍ୟ ବ୍ୟବସାୟୀଙ୍କୁ ଗୋଟିଏ ଛାତ ତଳେ ଏକାଠି କରି ଭଲ ରୋଜଗାର ଦେବା ଲକ୍ଷ୍ୟରେ ଏହି ଅତ୍ୟାଧୁନିକ ସ୍ୱାସ୍ଥ୍ୟକର ମାଛ ବଜାର ନିର୍ମାଣ ଆରମ୍ଭ କରିଛି ରାଜ୍ୟ ମତ୍ସ୍ୟ ସମ୍ପଦ ବିଭାଗ। ପୁରୀ ତାଳବଣିଆ ଥାନା ସମ୍ମୁଖରେ ଚିହ୍ନଟ ହୋଇଥିବା 2.5 ଏକର ଜାଗାରେ 6 କୋଟି ଟଙ୍କା ବିନିମୟରେ ଏହି ଅତ୍ୟାଧୁନିକ ଫିସ୍ ମାର୍କେଟ ନିର୍ମାଣ ହେବ। ତେବେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ସ୍ୱାଗତ ଯୋଗ୍ୟ ବୋଲି ମତ୍ସ୍ୟଜୀବୀ ସଂଘ ତଥା ପୁରୀ ସାଂସଦଙ୍କ ପ୍ରତିନିଧି କହିଛନ୍ତି। ଏଠି ଶୀତତାପ ନିୟନ୍ତ୍ରଣ ଭିତରେ ମାଛଗୁଡ଼ିକ ଫ୍ରେସ୍ ରହିବ ଏବଂ ଗରାକମାନେ ଏକା ଜାଗାରେ ସମସ୍ତ ପ୍ରକାର ମାଛ ପାଇବେ। ଏବଂ ତା ଭିତରେ ଆଉ ଗୋଟିଏ ପୁରୀ ସହରବାସୀ ତରଫରୁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ସେହି ମାଛ ମାର୍କେଟ ଭିତରେ ବିଭିନ୍ନ ଟୁରିଷ୍ଟ ଆସିବେ ଏବଂ ସେଇଠୁ ମାଛ କିଣି ସେଇଠି ପ୍ରିପାରେସନ୍ କରି ସେମାନେ ମଧ୍ୟ ଭୋଜନ ପ୍ରସ୍ତୁତ କରିବେ। ସେଥିପାଇଁ କିଛି ବ୍ୟବସ୍ଥା କରାଗଲେ ପୁରୀ ସହର ଲୋକ ଉପକୃତ ହେବେ। ଏହି ରାଜ୍ୟ ସରକାରଙ୍କର ମହତ ଯୋଜନାକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଶ୍ରୀକ୍ଷେତ୍ରକୁ ବିଶ୍ୱର କୋଣ ଅନୁକୋଣରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି, କିନ୍ତୁ ପୁରୀରେ ସେଭଳି ନିର୍ଦ୍ଦିଷ୍ଟ ମାଛ ମାର୍କେଟ ନଥିବା ଯୋଗୁଁ ବଡ଼ଦାଣ୍ଡ ସମେତ ରାସ୍ତାର ବିଭିନ୍ନ ଜାଗାରେ ଏଣେ ତେଣେ ବସି ବ୍ୟବସାୟୀମାନେ ମାଛ ବିକ୍ରି କରୁଛନ୍ତି, ଫଳରେ ପରିବେଶ ପ୍ରଦୂଷିତ ହେଉଛି। ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ତଥା ତୀର୍ଥଯାତ୍ରୀ ଧାର୍ମିକ କ୍ଷେତ୍ରରେ ଏଭଳି ପରିବେଶ ଦେଖି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଣୁ ପୁରୀରେ ମାଛ ମାର୍କେଟକୁ ବ୍ୟବସ୍ଥିତ କରିବା ସହ ଭଲ ପରିବେଶରେ ଯେଭଳି ଭଳିକି ଭଳି ମାଛ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ, ସେ ନେଇ ଏହି ହାଇଜେନିକ ଫିସ୍ ମାର୍ଟର ପରିକଳ୍ପନା। କ୍ଷେତ୍ର ଗୋଟେ ପବିତ୍ର ଜାଗା, ସେଠି ମାଛ ଯେଉଁ ଏଣେ ତେଣେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଭିତରେ ଏଣେ ତେଣେ ବିକ୍ରି କରାଯାଉଛି, ଯେଉଁଟାକି କାଉ ବଗ ସବୁ ସେ ମାଛକୁ ନେଇକରି ମନ୍ଦିର ଫନ୍ଦିର ଉପରେ ଇଏ କରୁଛନ୍ତି, ସେଇଟା ଆମର ଆଧ୍ୟାତ୍ମିକ ଉପରେ ବହୁତ ଇଏ ପଡ଼ୁଛି। ତେଣୁ ରାଜ୍ୟ ସରକାର ଯେଉଁ ନେଇଛନ୍ତି ତାଳବଣିଆଠାରେ ଗୋଟେ ମାଛ ମାର୍କେଟ କରିକିରି ସବୁତକ ମାଛ ସେଇଠି ବିକ୍ରି କରି ଭଲ ହାଇଜେନିକରେ ଇଏରେ ବିକ୍ରି କରାଯିବ, ସେଇଟାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଆମେ ତାକୁ ସମର୍ଥନ କରୁଛୁ। ବର୍ତ୍ତମାନ ଆପଣ ଚାରିଆଡ଼େ ଦେଖୁଛି, କିଏ ରାସ୍ତା କଡ଼ରେ ବିକୁଛି, କିଏ କେଉଁ ଗଳିରେ ବିକୁଛି, କେଉଁ ମାନେ ଅନହାଇଜେନିକ ପରିବେଶ ଭିତରେ ବାଣ୍ଟୁଛି, ତାକୁ କିଭଳିଆ ଗୋଟେ ପ୍ଲାଟଫର୍ମରେ ସମସ୍ତେ ଲୋକ ପାଇବେ ଏବଂ ଉଚିତ ମୂଲ୍ୟ ପାଇବେ ଏବଂ ହାଇଜେନିକ ୱେରେ ଯେଉଁ ଜିନିଷ ହେଉଛି ପାଇବେ, ସେଥିପାଇଁ ଏଇଭଳିଆ ହେଉଛି ମଡର୍ନ ଫିସ୍ ମାର୍କେଟର କଳ୍ପନା କରିକି ଆମ କାମ ଆଗେଇ ଚାଲିଛି। ରାଜ୍ୟ ସରକାର ତା ପାଇଁ ମଧ୍ୟ ଫଣ୍ଡ ଦେଇ ସାରିଛନ୍ତି, ଆମେ ବହୁତ ଜଲ୍ଦି ଚେଷ୍ଟା କରୁଛୁ ତାର ଜଲ୍ଦି କାମ ଆରମ୍ଭ ହୋଇ ଇମିଡିଏଟଲି ସାରିବ। ପୁରୀ ସହର ସମେତ କୋଣାର୍କର ଚନ୍ଦ୍ରଭାଗାଠାରେ ମଧ୍ୟ ଜିଲ୍ଲାର ଦ୍ୱିତୀୟ ହାଇଜେନିକ ଫିସ୍ ମାର୍ଟ ନିର୍ମାଣ ନେଇ ଜିଲ୍ଲା ପ୍ରଶାସନ ଯୋଜନା କରିଛି। ତେବେ ଏହି ପ୍ରକଳ୍ପ ହେବା ଦ୍ୱାରା ପୁରୀର ମତ୍ସ୍ୟଜୀବୀଙ୍କ ସମେତ ଜିଲ୍ଲାବାସୀ ବେଶ୍ ଉପକୃତ ହେବେ ବୋଲି ଆଶା କରାଯାଉଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।